नमस्कार आपण देखुछंती बिग ब्रेकिंग न्यूज गंजाम रे गोष्ठी संघर्ष रे प्राण हरायछंती जणे मद बिक्री कुने खलिकोट थाना पथरा गाँव में दुई गोष्ठी मध्य संघर्ष होता भितर जणे प्राण हरायछंती आहत होइछंती पांच जण जणे गुरुतर आहत को कटक एसएससी मेडिकल को स्थानांतर करा जायछि। मृतक जणक हेले पथरा गाँव पिंकू दास मद बिक्री को केन्द्र करी एही गोष्ठी संघर्ष होइतिबारु गाँव में पुलिस मुतयन करा जायछि। तो मद बिक्री को केन्द्र करी गंजाम खलिकोट थाना पथरा गाँव में दुई गोष्ठी मध्य संघर्ष होती जड़े प्राण हर पांच जन आहत होती जड़े गुरुतर आहत को कटक एसीबी मेडिकल को स्थानांतर कर मृतक जनक हेले पथरा गाँव पिंकू दास मद बिक्री को केन्द्र करी एही गोष्ठी संघर्ष हो गाँव में पुलिस मुतयन कर बेकाबू कोरोना राज्य में बढ़ी चली आक्रांतों संख्या सहित बढ़ी संक्रमण लोकाल केस वृद्धि को नहीं चिंतार प्रशासन कोरोना नियंत्रण एवं सबुठ बड़ चैलेंज होता बेले कटकणा को अधिक कठोर कर प्रशासन जोन वन दस जिला सहित ढेंकानाल मलकानगिरी जाजपुर झारसुगुड़ा आदि जिले में शनि और रविवार सटडाउन दुई दिन दुकान बजार सह गाड़ी चलाचल सबकि बंद केन्द्रापड़ा जिले में शनिवार और रविवार 48 घंटिया सटडाउन घोषणा कर जुलाई मस शेष जाए यह बलवत्तर रही समय दुकान बजार गाड़ी चलाचल सबकि बंद रखा निर्देश देते जिलापा से ढेंकानाल प्रशासन पक्षर जिले में शनि और रविवार दुईदिनिया साप्ताहिक सटडाउन घोषणा कर समस्ते घर रहा दि जाएगी परामर्श। जाजपुर और झारसुगुड़ा शनि और रविवार साप्ताहिक सटडाउन घोषणा कर समय जरूरी सेवा को बाद सबकि बंद रही इस संपर्क में अधिक अपडेट पर आम सहित जोड़ी होती भुवनेश्वर मास्टर कैंटीन आम प्रतिनिधि प्रवीर प्रधान। प्रवीर साप्ताहिक सटडाउन प्रथम दिन जुलाई मास रे देखा तो केमी रही स्थिति भुवनेश्वर रे देखु कोरोना संक्रमण जो भाव बर्तमान स्पीडली ग्रोथ करुच्छी आप देखिए जून मसरे प्रति शनिवार रविवार दिन सटडाउन घोषणा करते राज्य सरकार और जून मस अधिक क्रिटिकल बोली राज्य सरकार तो जून मसरे जो होता जो सटडाउन से लोक मैंने स्वतप्रवृत्त भाव पालन करते सटडाउन को कितु आप देखिए जून मस अपेक्षा जुलाई मसरे धीरे धीरे कोरोना रोगी संख्या सारा राज्य में स्पीडली ग्रोथ करुच्छी आपन देखिए जदि आपको दृष्टि रखी बर्तमान जो सटडाउन घोषणा कर भुवनेश्वर में भुवनेश्वर में आप देखिए प्रतिदिन कोरोना रोगी संख्या बढ़ी बढ़ी जाऊँच से बस्ती हूँ कि सहर हो सब बर्तमान कंटेनमेंट जोन आप देखिए नुआगाँव को गत काली निजे बीएमसी कमिशनर निजे नुआगाँव को कंटेनमेंट जोन घोषणा करते तो आप देखिए एत नियम होते कटक जारी करते गाइडलाइन करते लोक मैंने मास्क पिंधुंत तथापि आप देखिए जीक कोरोना रोगी संख्या धीरे धीरे स्पीडली ग्रोथ करुच्ची तो निश्चित भाव बड़ा चिंता बढ़ाई जो भाव आउ लोक लोक मानुना अनेक लोक बिना मास्क रे बिना सोशल डिस्टेंस से जा सका आप देखिए भुवनेश्वर में गोटे अटो बर्तमान पुलिस सीज कर अटो में एगार जन श्रमिक कम करने ठीक अच्छे कंस्ट्रक्शन कम लोक करा जाए कि गोटे अटो में एगार जन श्रमिक जाऊ अटो सीज कर बर्तमान आम अच्छे मास्टरकानी छक बर्तमान देखो कैमेरा पर्सन बसंत कह कि दृश्य देखापी प्रति गाड़ी को बर्तमान चेकिंग करती गाड़ी को बर्तमान जो मैंने आसान देखिए पखापाखि दुई घंटा रिपोर्टिंग भितर पखापाखि तीस रु अधिक लोक बर्तमान फाइन मास्टरकानी छक फाइन कर बिना कारण रे बिना कौन उद्देश्य से मैंने घर बाहर आप देखिए जो कंस्ट्रक्शन काम चली कंस्ट्रक्शन काम चली ठीक अच्छे किंतु गोटे गोटे गाड़ी रे जो जी सीट रही अधिक लेबर अधिक श्रमिक मानक नि पचार बुझा केमती चेकिंग चली केमी ब्लकिंग चलती जेहेतु आज 45 जगार बर्तमान ब्लकिंग चेकिंग कर सार कौन कहे केमी चली चेकिंग आप देखिए लोक मैंने जीक भुवनेश्वर में लोक मैंने मानवा कथा मानु ना आम देखु सकल सकल अनेक लोक फाइन कर एनफोर्समेंट तो निश्चित भाव बहुत स्ट्रिक्ट एनफोर्समेंट रही चेकिंग कड़ाकड़ी करा आम देखु जो मैंने आसुं जेन्युन ग्राउंड में भी बहुत लोक अच्छा आम से देखुँ जो मैंने विदाउट एनी रिजन आसुँच फाइन कटा हो
ଗୋଟେ ଗାଡ଼ି ଗଲା ସାର୍, ଗୋଟେ ଅଟାକଳ ଗାଡ଼ି ଗଲା ଯେଉଁଥିରେ କି 7 ଜଣ ଲୋକ ଶ୍ରମିକ ବସିଥିଲେ, କିନ୍ତୁ ସେତିକି ଲୋକ ବସିବା କଥା ନୁହଁ, ଗାଡ଼ି ଭିତରେ ସୋସିଆଲ ଡିଷ୍ଟାନ୍ସିଂ ବି କରାଯାଉଛି, ସେଭଳି ଗାଡ଼ିକୁ ଅଧିକ ଫୋକସ୍ ଦିଆଯାଉଛି କି? ହଁ, ଯେଉଁମାନେ ଗାଡ଼ିରେ ତାଙ୍କର ଲିମିଟ୍ ରହିଛି ଏବଂ ଖାସ କରିକି ପବ୍ଲିକ୍ ଭେହିକଲ୍ ଯେଉଁଟା ରହୁଛି, ପବ୍ଲିକ୍ ଟ୍ରାନ୍ସପୋର୍ଟ ଯେଉଁଟା ରହୁଛି, ସେଠି ଯଦି ଅଧିକା ରହୁଛି ଆମେ ତାଙ୍କୁ ଫାଇନ୍ କରାହେଉଛି, ରିଟର୍ନ କରାହେଉଛି, ଫାଇନ୍ କରାହେଉଛି। ନିଶ୍ଚିତ ଭାବେ ମାନସ ଗଡ଼ନାୟକ ଯିଏକି ଏସିପି ଥିଲେ, ଆପଣ ଦେଖିବେ ବଡ଼ କଥା ହେଲା କି ଦିନକୁ ଦିନ ଯେତେବେଳେ କି ଭୁବନେଶ୍ୱର ସ୍ଥିତି ଅସମ୍ଭାଳ ହେବାକୁ ଯାଉଛି, ଲୋକମାନେ ମାନୁନାହାନ୍ତି, ଏତେ ଆଇନ କରାଯାଉଛି, ଏତେ ପରାମର୍ଶ ଦିଆଯାଉଛି, ରାଜ୍ୟ ସରକାର ନିଜେ ବି ପରାମର୍ଶ ଦେଉଛନ୍ତି, ଘରୁ ବାହାରନ୍ତୁ ନାହିଁ ସଟ୍ଡାଉନ୍ ସମୟରେ, କିନ୍ତୁ ଅନେକ ଲୋକ ଆଜି ମଧ୍ୟ ଘରୁ ବାହାରୁଛନ୍ତି। ଯେତେବେଳେ କି ଦେଖିବେ ଗତକାଲି 24 ଘଣ୍ଟା, ଧନ୍ୟବାଦ ପ୍ରବୀର ସୂଚନା ପାଇଁ। ପ୍ରବୀର ପ୍ରଧାନ ଆମ ପ୍ରତିନିଧି ଭୁବନେଶ୍ୱରରେ ସଟ୍ଡାଉନ୍ର ସ୍ଥିତି ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। କଟକରେ କାୟମ ଲାଉଛି କରୋନା। ଚାଉଳିଆଗଞ୍ଜର ଏକ ଘରୋଇ ହସ୍ପିଟାଲରୁ 6 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଫଳରେ ଗତକାଲି କଟକରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଛି 34। ଆଚାର୍ଯ୍ୟ ହରିହର କର୍କଟ ରୋଗ କେନ୍ଦ୍ରରୁ 5 କରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ ମାଳି ସାହିରୁ 13 ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାପରେ କଠୋର ହୋଇଛି ପ୍ରଶାସନ, ସଂକ୍ରମଣ ଏଡ଼ାଇବା ପାଇଁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଉଛି। ଆଜି ଓ ଆସନ୍ତାକାଲି 48 ଘଣ୍ଟିଆ ସଟ୍ଡାଉନ୍ ଘୋଷଣା କରାଯାଇଛି, ଜରୁରୀ ସେବାକୁ ଛାଡ଼ି ଅନ୍ୟ ସମସ୍ତ କାର୍ଯ୍ୟକୁ ବନ୍ଦ କରାଯାଇଛି। କଟକ ମାଳିସାହିକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଗତକାଲି 13 ଜଣ ପଜିଟିଭ୍ ବାହାରିବା ପରେ ଏଭଳି ପଦକ୍ଷେପ ନିଆଯାଇଛି, ସମଗ୍ର ଅଞ୍ଚଳକୁ ସିଲ୍ କରିଛି ସିଏମ୍ସି। ଏ ଅଞ୍ଚଳରେ ଆଜି ହେବ କଣ୍ଟାକ୍ଟ ଟ୍ରେସିଂ, ଅଞ୍ଚଳରେ ଡୋର୍ ଟୁ ଡୋର୍ ସର୍ଭେ ମଧ୍ୟ କରାଯିବ। ଆମ ସହିତ ଯୋଡ଼ି ହୋଇଛନ୍ତି କଟକ ବାଦାମବାଡ଼ି ଛକରୁ ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, କଟକରେ ଯେଉଁଭଳି ଭାବରେ ସଂକ୍ରମଣ ବଢ଼ିଛି, ମାଳିସାହିରୁ ବାହାରିଛନ୍ତି ସଂକ୍ରମିତ, ସେପଟେ ଘରୋଇ ହସ୍ପିଟାଲରୁ ଆଚାର୍ଯ୍ୟ ହରିହର କର୍କଟ ରୋଗ ଚିକିତ୍ସା କେନ୍ଦ୍ରରୁ ମଧ୍ୟ ପଜିଟିଭ୍ ବାହାରିଛନ୍ତି, ତ ବର୍ତ୍ତମାନ କ'ଣ ପଦକ୍ଷେପ ନିଆଯାଉଛି ଏ ତିନିଟି ଅଞ୍ଚଳରେ ଜିଲ୍ଲା ପ୍ରଶାସନ ପକ୍ଷରୁ? ଦେଖନ୍ତୁ, କେବଳ ତିନୋଟି ଅଞ୍ଚଳ ଶକ୍ତିଶାଳୀ ନୁହେଁ, ଯଦି କହିବା ପୁରା କଟକ ସହରର ପ୍ରତିଟି ଦିଗ, ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ, ଏ ଚାରୋଟି ଦିଗରେ ବା ଡେଡ୍ ଏଣ୍ଡ ଯେଉଁ ରହିଛି, ଆରମ୍ଭ ଯେଉଁଠି ହେଉଛି, ସୋର୍ସ ଯେଉଁ ସୋର୍ସ ଆରମ୍ଭ ହେଉଛି, ସେ ଅଞ୍ଚଳଗୁଡ଼ିକ ହିଁ ଆମେ କହିବା ଯେ ସଂକ୍ରମିତ ହୋଇସାରିଛି। ଯଦି ଆମେ CDA କଥା କହିବା, ପଶ୍ଚିମ ପଟ କଥା କହିବା, CDAରେ ଆକ୍ରମଣ ସଂକ୍ରମଣର ଶିକାର ହୋଇଛନ୍ତି। ଯଦି ଆମେ ପୂର୍ବ ପଟ କଥା କହିବା, ମହାନଦୀ ବିହାର ଏବଂ ସେଠି ଚାଉଳିଆଗଞ୍ଜ ବିଦ୍ୟାଧରପୁରରେ ସଂକ୍ରମଣ ଶିକାର ହୋଇଛନ୍ତି। ଏପଟେ ଯଦି ଆମେ କହିବା ସଦର ଏରିଆରେ ମଧ୍ୟ ସଂକ୍ରମଣର ବର୍ତ୍ତମାନ ସୂଚନା ଆସିଲାଣି। ଯଦି ଆମେ ବାମପଟ କଥା କହିବା, ଦକ୍ଷିଣ ପାର୍ଶ୍ୱ କଥା, ତେବେ ଏଠି କ୍ୟାନ୍ସର ହସ୍ପିଟାଲ ଏବଂ ଏସି ମେଡିକାଲ, ଏସବୁ ଅଞ୍ଚଳରେ ସଂକ୍ରମଣ, ତା ଭିତରେ ରାଣିଆଟ ମଧ୍ୟ ମାଳିସାହି ମଧ୍ୟ ଆସୁଛି। କଟକ ସହରର ଚାରିପଟୁ ଆମେ କହିବା ଯେ ବର୍ତ୍ତମାନ କରୋନା ଆକ୍ରମଣ ଆରମ୍ଭ ହୋଇସାରିଛି। ଜିଲ୍ଲା ପ୍ରଶାସନ ଏବଂ କଟକ ସହରବାସୀ ମଧ୍ୟ ମର୍ମେ ମର୍ମେ ଏହାକୁ ଅନୁଭବ କରୁଛନ୍ତି, ଏବଂ ଯେଉଁଥିପାଇଁ ପ୍ରଶାସନ ମାଳିସାହିକୁ କଣ୍ଟେନମେଣ୍ଟ ଘୋଷଣା କରିଦେଇଛି, ଏବଂ ସୌଭାଗ୍ୟବଶତଃ ଦୁଇଦିନିଆ ସଟ୍ଡାଉନ୍ ରହିଛି। ଏହି ଦୁଇଦିନିଆ ସଟ୍ଡାଉନ୍ ରାଜ୍ୟ ସରକାର ଯେଉଁଥିପାଇଁ ସଟ୍ଡାଉନ୍ କରିଥିଲେ, ଯେଉଁ ଉଦ୍ଦେଶ୍ୟ ରଖି କଟକ ସହରରେ ଶେଷରେ ସେ ଉଦ୍ଦେଶ୍ୟ ବର୍ତ୍ତମାନ ସଫଳ ହେବାକୁ ଯାଉଛି। ପ୍ରଶାସନକୁ ବେଶୀ କିଛି କରିବାକୁ ପଡ଼ିବନି, ଯେହେତୁ ସଟ୍ଡାଉନ୍ 2 ଦିନ ଧରି ଅଛି, କିନ୍ତୁ ସଟ୍ଡାଉନ୍ ପରେ ସୋମବାର ଦିନ ପ୍ରଶାସନର ଆଭିମୁଖ୍ୟ କ'ଣ ହେବ ତାକୁ ନେଇ ବର୍ତ୍ତମାନ ଚିନ୍ତା କରାଯାଉଛି, ଏବଂ ସେ ପଦକ୍ଷେପକୁ ବର୍ତ୍ତମାନ ଅନୁମାନ କରାଯାଉଛି। ଆଜି ଏବଂ ଆସନ୍ତାକାଲି, ଶନିବାର ଏବଂ ରବିବାର ଦିନ ଯାହା ଅପଡେଟ୍ ଆସିବ ସେହି ଅନୁସାରେ ପଦକ୍ଷେପ ନିଆଯିବ, କିନ୍ତୁ ଯାହା ପୂର୍ବାନୁମାନ କରାଯାଉଛି ଏବଂ ଯାହା ବିଶେଷଜ୍ଞମାନେ କହୁଛନ୍ତି, ପଜିଟିଭ୍ ସଂଖ୍ୟା ଦିନକୁ ଦିନ ଏମିତି 2 ଅଙ୍କ ବିଶିଷ୍ଟ ପହଞ୍ଚିବ। ଯଦି ଆମେ ସଟ୍ଡାଉନ୍ କଥାକୁ ଫେରିବା, କଟକ ସହରରେ ସଟ୍ଡାଉନ୍ ବର୍ତ୍ତମାନ ଜାରି ରହିଛି, ପ୍ରଥମ ଦିନ ଆଜି ସଟ୍ଡାଉନ୍ର, ଏହି ମାସର ପ୍ରଥମ ସପ୍ତାହର ପ୍ରଥମ ଦିନ, ଏବଂ ଲୋକମାନଙ୍କର ଚଳପ୍ରଚଳ ବହୁତ କମିଛି, ଲୋକମାନେ ଯାଉନାହାନ୍ତି, ମେଡିକାଲକୁ କେବଳ ଯିବା ଆସିବା ଲୋକମାନେ କରୁଛନ୍ତି। କିନ୍ତୁ ଯାହା ସକାଳେ ଆମେ ମାଳିସାରେ ବି ଥିଲୁ, ସେଠି ବି ଚିତ୍ର ଦେଖୁଥିଲୁ, କଣ୍ଟେନମେଣ୍ଟ ସତ୍ତ୍ୱେ ଲୋକେ ବାହାରେ ବୁଲାବୁଲି କରୁଛନ୍ତି, ତେଣୁ ନିହାତି ଭାବେ ତାହା ଗୋଟେ ଚିନ୍ତାଜନକ ବିଷୟ, ଏବଂ ଲୋକମାନେ ଏବେ ଯଦି ନ ବୁଝିବେ ତେବେ ବୁଝିବା ପାଇଁ ହୁଏତ ସମୟ ଆଗକୁ କମ୍ ପଡ଼ିବ ବା ସମୟ ଅଭାବ ହେବ, ତେଣୁ ଆବଶ୍ୟକତା ରହିଛି କଟକ ସହରବାସୀଙ୍କର ଏ ନେଇକି ତୁରନ୍ତ ବୁଝିବା ପାଇଁ। ଯଦି ଆମେ କଟକ ସହର କଥା କହିବା, ହାଇଲି ପପୁଲେଟେଡ୍ ଅଞ୍ଚଳ ଏଇଟା, ଏବଂ ଗୋଟେ ଛୋଟ ଦ୍ୱୀପାଞ୍ଚଳରେ ପାଖାପାଖି 6,500,000 ଲୋକ ରହୁଛନ୍ତି, ତେଣୁ ଯଦି ଏଠି ଗୋଷ୍ଠୀ ସଂକ୍ରମଣ ହେଲା ତେବେ ଏହାକୁ ଅସମ୍ଭାଳ ହୋଇପଡ଼ିବ, ତେଣୁ ଆଶା କରାଯାଉଛି ପ୍ରଶାସନ ସହିତ କାନ୍ଧକୁ କାନ୍ଧ ମିଳାଇ କଟକ ସହର ପୂଜା କମିଟି, ଶାନ୍ତି କମିଟି ଏବଂ ଯେଉଁ ୱାର୍ଡ କମିଟି ଅଛି, ତା ସହ ସାଧାରଣ ଲୋକେ କୋଭିଡ୍ ମୁକାବିଲା ଯଦି କରିବେ ତେବେ ସଫଳତାର ସହ ଏହାର ମୁକାବିଲା କରାଯାଇପାରିବ। ଶକ୍ତିଶାଳୀ, ଧନ୍ୟବାଦ ନଭେଶ ସୂଚନା ପାଇଁ। ନଭେଶ ମହାନ୍ତି ଏବଂ ପ୍ରତିନିଧି କଟକ ବାଦାମବାଡ଼ି ଛକରୁ ସେଠାକାର ଚିତ୍ର ଦେଖାଉଥିଲେ ଏବଂ ସୂଚନା ଦେଉଥିଲେ କଟକରେ କିଭଳି ଭାବରେ ବର୍ତ୍ତମାନ ପଦକ୍ଷେପ ନିଆଯାଉଛି। କଟକ ସହରର ସବୁ ଅଞ୍ଚଳରେ ଚାରିଦିଗରେ ବର୍ତ୍ତମାନ କରୋନା
संक्रमितक संख्या बढ़िबारे लागिछि त ताकु नै के जिला प्रशासन सतर्क होइछि। कंटेनमेंट जोन घोषणा करा जाइछि मालीसाही अंचल को। एतसहित घरोई हॉस्पिटल आचार्य हरिहर कर्कट रोग चिकित्सा केन्द्र मध्ये पॉजिटिव बाहर पर पदक्षेप नेउछि प्रशासन। खोर्धार सप्ताहत सटडाउन प्रभाव में सबकि बंद रही लोके घर रही सटडाउन नियम को मानुं सटडाउन को कड़ाकड़ी करने जिला प्रशासन और पुलिस पक्ष व्यापक व्यवस्था ग्रहण कर विभिन्न स्थान में पुलिस जगी रही अमान्यों ठू चलाण काटू अनलॉक टूर साप्ताहिक सटडाउन प्रथम शनिवार आपण मैंने देखिपे प्रथम शनिवार लोक मैंने घर रही पुलिस पक्षर पूर्व सटडाउन जो भाई भाव में ब्लॉकिंग चेकिंग करमती लोक मानक पचरा जाऊँ क्यों कारण लोक मैंने बाहर कहीं घर रही सुरक्षित रहापी और कोरोना संक्रमण निजक रक्षा करने सरकार निष्पत्ति केमी संक्रमण न हो ताकु दृष्टि रखी प्रति सप्ताह शनिवार एवं रविवार सटडाउन घोषणा करा जाइछि। जो माने बाहर ऊपर चालान काटुचंती कार्यानुष्ठान ग्रहण कराउछि निहाती मान्या दरकार जे न मानिबो से मरजीव ग्यारंटी सरकार जो करिसेंती जो सटडाउन पाइका निहाती मानिबा दरकार सटडाउन करिसेंती सरकार भलो पाइ करिसेंती जो सिस्टम लॉकडाउन सटडाउन द्वारा लोकंकर आर्थिक स्थिति जो भाया परिस्थिति पहुँचुची ताकु कहिबा होछि नगण्य। द्वितीय कथा हूँ ये जो सटडाउन लॉकडाउन वर्तमान करछुंती ये सटडाउन लॉकडाउन करिया अपेक्षा आपण जो घोषणा करथिले टीवी माध्यम रे जे घर घर बुली कि लोकंकर स्वाब परीक्षा करा जे कोरे को प्रॉब्लम छ परीक्षा करा जीव तहार आवश्यकता रहिछि। जो माने अमानिया भी अछन्ती ताको भी पुलिस हमर एठी छकरे रहिकरि सब जुर्माना पेनल्टी फेनल्टी करछुंती ए तेनु हमर एठी सरकार नियम प्राय समस्त मानछन्ती कहले चले यही जो सटडाउन को लोक मैंने ग्रहण करछन्ती काहेकि ना पूर्व मासरे मध्ये जमती सरकार घोषणा करथिले खोर्धा जिले रे सबु शनिवार रविवार सटडाउन थिला ताकु मध्ये लोक मैंने ग्रहण करथिले एवं लोके घरे रहिथिले एही मासरे मध्ये समस्त शनिवार रविवार आगो मास भली बंद रहिबो काहेकि ना एही मासरे अधिक संक्रमण होबार जेहेतु संदेह रहिछि ताकु दृष्टि रखी सरकार जो ये निष्पत्ति नहीं साधारण लोके मानि नहींछन्ती। खोर्धार संतोष कुमार बारिक न्यूज 18 ओडिया। जोन वन झारसुगुड़ा रे आज ठू सटडाउन जिले में गत सप्ताह 70 रु अधिक कोरोना संक्रमित चिन्हट होगापर यार मुकबिला जिला प्रशासन प्रस्तुति आरंभ कर सटडाउन समय व्यक्तिगत परिवहन बंद रहिबा दुकान बजार बंद रहिबा तबे सटडाउन में जरूरी सेवा चालू रखा जिबा मेडिकल सेवा पुलिस अग्निशम बाहिनी टेलीकम सेवा पेट्रोल पंप मीडिया जल जोगाण स्वरेज सेवा विद्युत जोगाण कृषि आदि सेवा जोगाउथबा कर्मचारी सटडाउन में यातायात करिपारिबे। तो झारसुगुड़ा सहर में प्रथम थर पर साप्ताहिक सटडाउन लागू कर झारसुगुड़ा जो भाव में गत सप्ताह अनेक संक्रमित संख्या बढ़ी और ताकू नजर रखी झारसुगुड़ा जिले में मध्य साप्ताहिक सटडाउन घोषणा कर जिला प्रशासन तरफ 70 रु गोटे सप्ताह 70 रु अधिक कोरोना संक्रमित चिन्हट होते झारसुगुड़ा जिले और तापर प्रशासन एभली पदक्षेप सटडाउन घोषणा कर सबकि बंद रहा केवल जरूरी कालीन सेवा ही जहाँ चालू रही पार सटडाउन समय अधिक अपडेट आम सहित झारसुगुड़ा बस स्टाण्रु जोड़ी होती है प्रतिनिधि सुरेन्द्र बारिक। सुरेन्द्र झारसुगुड़ा रे प्रथम थर पर जो साप्ताहिक सटडाउन घोषणा कर आज प्रथम दिन रही मसर तो कमिटी रही झारसुगुड़ा सहर यार प्रभाव देखो शक्तिशाही जेहेतु झारसुगुड़ा जिले में मोट कोरोना संक्रमित संख्या 120 थी एक्टिव केस अच्छी 71 जन एवं मोट 49 जन सुस्थ होती जेहेतु गत सप्ताह मध्य 70 ऊर्ध कोरोना चिन्ह होती तब जिला प्रशासन तरफ पक्ष आज साप्ताहिक सटडाउन आरंभ हो आम बर्तमान अच्छे बस स्टाण छक आपने देखिपे कमी पुलिस अच्छा मजिस्ट्रेट अच्छा तन तन कर जांच करूँ तो आम सहित अच्छा कोविड मजिस्ट्रेट गोलक बिहारी मंगलदास आसतु सीधा साल सर आज सटडाउन आरंभ हो इंडस्ट्रियल डिस्ट्रिक्ट तो आपति कार्य कर सरकार विधिवध घोषणा होती जिलापाल जो नोटिफिकेशन कर जुलाई मस लास्ट पर्यटन सटडाउन प्रत्येक शनिवार रविवार आज प्रथम दिन
ଆମେ ଯାହା ଏତିକି ସକାଳୁ ଆମେ 6ଟାରୁ ସମସ୍ତେ ପୋଲିସ ପ୍ରଶାସନ ଜିଲ୍ଲା ପ୍ରଶାସନ ପ୍ରତ୍ୟେକ ଜାଗାରେ ମାଜିଷ୍ଟ୍ରେଟ୍ ଅଛନ୍ତି, ପୋଲିସ ଅଛନ୍ତି, ଯେ ଯେଉଁ ଛକ ଜାଗାରେ ଯାହା ଆମେ ସିଲେକ୍ଟ କରିଛୁ, ଯେଉଁଠି ଲୋକମାନଙ୍କ ଯାତାୟତ ଅଛି, ଏବଂ ଇଣ୍ଡଷ୍ଟ୍ରି ଏରିଆ କଥା ଯେଉଁଟା କହିଲେ, ଇଣ୍ଡଷ୍ଟ୍ରି ଏରିଆ ପାଇଁ ତାଙ୍କୁ ଜୁମ୍ ଯୋଗେ 5 ଦିନ ଆଗରୁ କଲେକ୍ଟର ସାର୍ ତାଙ୍କୁ ଜଣେଇଥିଲେ ସମସ୍ତେ VC ମାଧ୍ୟମରେ, ଏବଂ ତାଙ୍କୁ ଯାହା ନିର୍ଦ୍ଦେଶ ଥିଲା ସେମାନେ ଯେଉଁ ଯେଉଁ ଗାଡ଼ିର ପାସ୍ କରିଛନ୍ତି, କେବଳ ଫୋର୍ ହ୍ୱିଲର୍ ବସ୍ର ପରମିସନ୍ ଦିଆଯାଇଛି, ସେମାନେ ଯେଉଁ ଲିଷ୍ଟ ଦେଇଥିଲେ ସେଇ ବସ୍ କେବଳ ଛଡ଼ା ହେଉଛି, ଅନ୍ୟ ଗାଡ଼ି ଛଡ଼ା ହେଉନି, ଆଉ ମୋଟରସାଇକେଲ ଟୋଟାଲି ବ୍ୟାନ୍ କରାଯାଇଛି। ଜନସାଧାରଣ ସେ ବିଷୟରେ ମଧ୍ୟ ଆମକୁ ସହଯୋଗ କରୁଛନ୍ତି ବୋଲି ଆମର ନିଜର ଅନୁଭବ ଅଛି, ଆପଣମାନଙ୍କ ମଧ୍ୟ ଥିବ, ଆପଣ ବୁଲିଲେଣି ସବୁଆଡ଼େ ଜାଣିପାରୁଥିବେ, ପୁରା ଟୋଟାଲ ଟାଉନ୍ ବନ୍ଦ ଅଛି। ଆଉ ଯେଉଁମାନେ ଅମାନ୍ୟ ହେଇକି ଯାଉଛନ୍ତି ତାଙ୍କୁ ଆମେ ଡିଟେନସନ୍ କରୁଛୁ, ଡିଏଭି ସ୍କୁଲରେ ଡିଟେନସନ୍ ସେଣ୍ଟର ସିଲେକ୍ଟ କରାହେଇଛି, ତାଙ୍କୁ ନେଇ ଆମେ ଛାଡ଼ୁଛୁ, ଯେଉଁ ବ୍ୟବସ୍ଥା ଗାଇଡ଼ଲାଇନ୍ ଅଛି ସେ ଗାଇଡ଼ଲାଇନ୍ ନେଇ କରାହେଉଛି। ସାର୍, ଯେହେତୁ ଝାରସୁଡ଼ା ଜିଲ୍ଲାରେ ଆମେ ଯଦି ଦେଖିବା, ଗତ ସପ୍ତାହ ମଧ୍ୟରେ 70ରୁ ଉର୍ଦ୍ଧ୍ୱ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ତ ତାକୁ ଯେଉଁ ଚେନ୍କୁ ରୋକ ରଖିବା ପାଇଁ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ତରଫରୁ କ'ଣ କ'ଣ କାର୍ଯ୍ୟକ୍ରମ କରିବେ? ଚେନ୍ ରୋକିବା ପାଇଁ ତ ଏଇଟା ପ୍ରଥମ ଯେଉଁଟା ସଟ୍ଡାଉନ୍, ସେ ମଧ୍ୟ ଗୋଟେ କାରଣ, ଚେନ୍କୁ ତାକୁ କାଟିବା କେମିତି, ଆଉ ଅନ୍ୟାନ୍ୟ ଯେଉଁଟା ଆମର ଗୋଟେ ଲେବର ପ୍ରୋବ୍ଲେମ୍ ଆମକୁ ହୋଇଛି ଆମ ଜିଲ୍ଲା ପାଇଁ ଗୋଟେ ସେଇଟା ସାଙ୍ଘାତିକ ପ୍ରୋବ୍ଲେମ୍ ହୋଇଛି, ପ୍ରତ୍ୟେକ ପଏଣ୍ଟରେ ବର୍ତ୍ତମାନ ଏୟାରପୋର୍ଟ ହେଉ ବା ଯେଉଁମାନେ ବାହାରକୁ ଆସୁଛନ୍ତି, ଖାଲି ଶ୍ରମିକ ନୁହନ୍ତି, ଯେଉଁମାନେ ବାହାରକୁ ଯେଉଁ ଯୋଗରେ ଆସୁଛନ୍ତି, ଫ୍ଲାଇଟ୍ ହେଉ ବା ଟ୍ରେନ୍ ହେଉ ବା ବସ୍ ହେଉ ବା ନିଜର ପ୍ରାଇଭେଟ୍ ଗାଡ଼ି ହେଉ, ଯେଉଁଥିରେ ଆସୁଛନ୍ତି, ତାଙ୍କୁ ପ୍ରତ୍ୟେକ ଜାଗାରେ ଚେକ୍ ପଏଣ୍ଟ ଆମର କରାହେଇଛି, ଏବଂ ପ୍ରତ୍ୟେକ ଜାଗାରେ ଗୋଟେ ଗ୍ରୁପ୍ କରାହେଇଛି, ଏନ୍ଫୋର୍ସମେଣ୍ଟ ଗ୍ରୁପ୍ 3ଟା କରୁଛି, ଆମେ ମୋବାଇଲ୍ ଗ୍ରୁପ୍ ସେମାନେ ବୁଲୁଛନ୍ତି, ଆଉ ପ୍ରତ୍ୟେକ ଥାନାରେ ମଧ୍ୟ ସବୁ ନିର୍ଦ୍ଦେଶ ଦିଆଯାଇଛି। ସେଥିରୁ ଆମେ ଅନେକ ବି ଯାହାକୁ ପାଇଲେ ଆମେ ଆଉ ହୋମ୍ କ୍ୱାରେଣ୍ଟାଇନ୍ କଥା କି ଯେଉଁ ଇନ୍ଷ୍ଟ୍ୟୁସନ୍ କ୍ୱାରେଣ୍ଟାଇନ୍ ତାକୁ ମଧ୍ୟ ଜିଲ୍ଲାପାଳ ଗତ 25 ତାରିଖରେ ନିର୍ଦ୍ଦେଶ ଦେଇଛନ୍ତି। ଆମେ ଯେଉଁମାନେ ବାହାରେ ଆସୁଛନ୍ତି ଆଉ କ୍ରିଟିକାଲ ଷ୍ଟେଟ୍ରୁ ଆସୁଛନ୍ତି ତାଙ୍କୁ ଡାଇରେକ୍ଟ ଆମେ ଇନ୍ଷ୍ଟ୍ୟୁସନ୍ କ୍ୱାରେଣ୍ଟ ନେଉଛୁ, କିନ୍ତୁ ଯେଉଁମାନେ ପେମେଣ୍ଟ ପାଇଁ ଯାହାର ବଳ ଅଛି ବା ତାଙ୍କର ଅଛି ସେମାନେ ତାଙ୍କୁ ମଧ୍ୟ ଆମେ ହୋଟେଲକୁ ନିଆହେଉଛୁ। ହୋଟେଲରେ ତାଙ୍କର ଯାହା ଗାଇଡ଼ଲାଇନ୍ ଅଛି, ଗାଇଡ଼ଲାଇନ୍ ତାଙ୍କର ଯେଉଁଟା 5 ଦିନ ଟେବୁଲ୍ ରହିବା କଥା, ଷ୍ଟାଫ୍ ନେବା କଥା, ଡକ୍ଟର ଟିମ୍ ଅଛନ୍ତି, ମେଡ଼ିକାଲ ଟିମ୍ ତାଙ୍କୁ ଦେଖୁଛନ୍ତି, ଏବଂ ଆଶାକର୍ମୀ ଅଙ୍ଗନବାଡ଼ି କର୍ମୀ ସମସ୍ତେ ସବୁ ଜାଗାରେ ତାଇନାତ ଅଛନ୍ତି, ସେତେ ତ୍ରୁଟି ଆଜି ପର୍ଯ୍ୟନ୍ତ ହେଇନି, ଏବଂ ଆମେ ବହୁତ ଧନ୍ୟବାଦ ସୁରେନ୍ଦ୍ର ସୂଚନା ପାଇଁ। ସୁରେନ୍ଦ୍ର ବାରିକ ଆମ ପ୍ରତିନିଧି ପ୍ରତିକ୍ରିୟା ନେଉଥିଲେ ପ୍ରଶାସନିକ ଅଧିକାରୀଙ୍କର, ଏବଂ ଜିଲ୍ଲାରେ କିଭଳି ଭାବରେ ସଟ୍ଡାଉନ୍ ପାଳନ କରାଯାଉଛି ସେ ସମ୍ପର୍କରେ ବିସ୍ତୃତ ଭାବରେ ସୂଚନା ଦେଉଥିଲେ। ରାଜ୍ୟର କରୋନା ହଟ୍ସ୍ପଟ୍ ପାଲଟିଥିବା ଗଞ୍ଜାମ ଜିଲ୍ଲାରେ ମଧ୍ୟ ଜାରି ହୋଇଛି ଦୁଇଦିନିଆ ସଟ୍ଡାଉନ୍। ଆଜି ଓ ଆସନ୍ତାକାଲି ଜିଲ୍ଲାରେ ସଟ୍ଡାଉନ୍ ବଳବତ୍ତର ରହିବ। ଔଷଧ ଦୋକାନକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଦୋକାନ ବନ୍ଦ ରହିଛି। ସହରର ଛକ ପ୍ରବେଶ ପଥରେ ପୁଲିସ ପକ୍ଷରୁ କଡ଼ା ଯାଞ୍ଚ ଚାଲିଛି। ଯେଉଁମାନେ ବିନା କାରଣରେ ସହରରେ ବୁଲୁଛନ୍ତି ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ବ୍ରହ୍ମପୁର କଟପେଟା ଛକରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, ଯେଉଁଭଳି ଭାବରେ ଗଞ୍ଜାମ ଜିଲ୍ଲା ବର୍ତ୍ତମାନ ସର୍ବାଧିକ କରୋନା ସଂକ୍ରମିତଙ୍କ ଅଞ୍ଚଳ ପାଲଟିଛି, ଆରମ୍ଭରୁ ରହିଆସୁଛି, ତ ବର୍ତ୍ତମାନ ସଟ୍ଡାଉନ୍ ଯେତେବେଳେ ଚାଲିଛି ସହରରେ ଆପଣ କେମିତି ସ୍ଥିତି ଦେଖୁଛନ୍ତି? ହଁ, ଦେଖ ନିସ୍ତାପ ଶକ୍ତିଶାଳୀ, ଯେଭଳି ଭାବେ ଦୁଇଦିନିଆ ସଟ୍ଡାଉନ୍ ଜାରି ହୋଇଛି, ଏବଂ ଆଜି ସଟ୍ଡାଉନ୍ର ଯାହାକି ପ୍ରଥମ ଦିନ ରହିଛି, ଏବଂ ଏହି ପ୍ରଥମ ଦିନରେ ସହରର ସମସ୍ତ ପ୍ରକାର ସାଇଗଳି ଠାରୁ ଆରମ୍ଭ କରି ପ୍ରମୁଖ ଛକ ମଧ୍ୟ ଖାଙ୍କା ରହିଛି। କେବଳ ପୋଲିସ ବାହିନୀ ମଧ୍ୟ ମୁତୟନ ଅଛନ୍ତି, ଏବଂ କିଛି ଯେଉଁ ରହିଛନ୍ତି ଅମାନିଆ ଲୋକେ ସେମାନେ ହିଁ ବୁଲୁଥିବା ଦେଖିବାକୁ ମିଳିଛି। ସେହି ସମୟ ଯେଉଁ ଅମାନିଆ ଲୋକେ ବିଭିନ୍ନ ପ୍ରକାର ଯେଉଁ କାରଣ ଦର୍ଶାଅ ଦେଖାଉଛନ୍ତି, ବିଭିନ୍ନ ପ୍ରକାର ପରିଚୟ ଧରି ବୁଲୁଛନ୍ତି, ସେମାନଙ୍କୁ ମଧ୍ୟ ପୋଲିସ ଅଟକାଉଛି। ସେମାନଙ୍କ ଠାରୁ ଜରିମାନା ଆଦାୟ କରାଯିବା ସହିତ ସେମାନଙ୍କର ଯେଉଁ ରହିଛି ମୋଟରସାଇକେଲକୁ ମଧ୍ୟ ସିଜ୍ କରାଯାଉଛି। ତେବେ ନିଶ୍ଚିତ ଭାବେ ଗୋଟେ ବର୍ତ୍ତମାନ ଯେଉଁ ଆସିଛି ଘଡ଼ିସନ୍ଧି ମୁହୂର୍ତ୍ତ, ବର୍ତ୍ତମାନ ଜରିମାନାର ସମୟ ନୁହେଁ କିମ୍ବା ପୋଲିସ ପକ୍ଷରୁ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ କରିବାର ସମୟ ନୁହେଁ, କାରଣ ଯେଭଳି ଭାବେ ପଜିଟିଭ୍ ସଂଖ୍ୟା ଯେଭଳି ଭାବେ ବୃଦ୍ଧି ପାଉଛି, ଏହାକୁ ଦୃଷ୍ଟିରେ ରଖି ଲୋକେ ନିଜେ ଆପେ ଆପେ ସଚେତନ ହେବା କଥା। କାରଣ ଗଞ୍ଜାମ ଜିଲ୍ଲାରେ ଯାହାକି ଗତକାଲି ଯାହା ରିପୋର୍ଟ ଦେଉଛି ସର୍ବକାଳୀନ ରେକର୍ଡ, ଯାହାକି 223 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ସେଥିମଧ୍ୟରୁ 200ରୁ ଅଧିକ ସ୍ଥାନୀୟ ବାସିନ୍ଦା ରହିଛନ୍ତି, ଯେଉଁମାନେ କି ପଜିଟିଭ୍ର ସିଧାସଳଖ ଭାବେ ସଂସ୍ପର୍ଶରେ ଆସୁଛନ୍ତି। ତେବେ ଏହି ଯେଉଁ ରହିଛି ପ୍ରକ୍ରିୟାକୁ ଦେଖିଲେ ନିଶ୍ଚିତ ଭାବେ ଲୋକମାନେ ଯେଭଳି ଭାବେ ଗଣମାଧ୍ୟମ ଜରିଆରେ ସୂଚନା ପାଉଛନ୍ତି, ରେଡ଼ିଓ ମାଧ୍ୟମ ସୂଚନା ପାଉଛନ୍ତି, ଏବଂ ଏଭଳି ସୂଚନା ପାଇବା ପରେ ନିଶ୍ଚିତ ଭାବେ ଲୋକମାନେ ନିଜେ ନିଜେ ଆପେ ଆପେ ସଚେତନ ହେବା ଦରକାର। କିନ୍ତୁ ବର୍ତ୍ତମାନ ସୁଦ୍ଧା ବ୍ରହ୍ମପୁର ଆସି ସେତେ ପରିମାଣ ସଚେତନ ହୋଇନାହାନ୍ତି, ଯେଉଁମାନେ ମଧ୍ୟ ସଚେତନ ଅଛନ୍ତି ସେମାନେ ଘରେ ରହୁଛନ୍ତି ସତ, କିନ୍ତୁ କିଛି ଯେଉଁ ଅମାନିଆ ରହିଛନ୍ତି ସେହି ଅମାନିଆମାନଙ୍କ ପାଇଁ ହିଁ ପ୍ରତିନିଧି ଦେଖାଉଥିଲେ ବ୍ରହ୍ମପୁର ସହରର ଚିତ୍ର। କୁଟପେଟା ଛକ ବ୍ରହ୍ମପୁର ବା ଗଞ୍ଜାମ ଜିଲ୍ଲା ଯାହାକି ସବୁଠୁ କରୋନା ସଂକ୍ରମିତଙ୍କ ଜିଲ୍ଲା ପାଲଟିଛି, ଏବଂ ସେଠି ମଧ୍ୟ ସଟ୍ଡାଉନ୍ର ପ୍ରଭାବ ଦେଖିବାକୁ ମିଳିଛି। ଯେଉଁମାନେ ଅମାନିଆ ସେମାନଙ୍କଠାରୁ ଫାଇନ୍ ଆଦାୟ ମଧ୍ୟ କରାଯାଉଛି।
ଅନୁଗୁଳ ଜିଲ୍ଲାରେ ଆଜି ପ୍ରଥମ ଥର ପାଇଁ 48 ଘଣ୍ଟା ସଟ୍ଡାଉନ୍ କରାଯାଇଛି। ଆସନ୍ତା ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ଶନିବାର ଓ ରବିବାର ସଟ୍ଡାଉନ୍ ରହିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। କେବଳ ଅତ୍ୟାବଶ୍ୟକ ସେବାକୁ ଛାଡ଼ିଦେଲେ ଅନ୍ୟ ସବୁ କିଛି ବନ୍ଦ ରହିଛି। ପୋଲିସ ବିଭିନ୍ନ ସ୍ଥାନରେ ଜଗି ରହି ବିନା କାରଣରେ ଆସୁଥିବା ଲୋକଙ୍କୁ କଡ଼ା ତାଗିଦ କରୁଛି। ସଟ୍ଡାଉନ୍ ଯୋଗୁଁ ସବୁକିଛି ବନ୍ଦ ରହିଛି। ଜିଲ୍ଲାରେ ଗତକାଲି ଏକାବେଳକେ 25 କରୋନା ସଂକ୍ରମିତ ଚିହ୍ନଟ ହେବା ପରେ ଜିଲ୍ଲାରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 97ରେ ପହଞ୍ଚିଛି। ଦିନକୁ ଦିନ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ପ୍ରଶାସନ ଏଭଳି ପଦକ୍ଷେପ ଗ୍ରହଣ କରିଛି। ଜିଲ୍ଲା ପ୍ରଶାସନ ତରଫରୁ ଅନୁଗୁଳ ଜିଲ୍ଲାକୁ 48 ଘଣ୍ଟିଆ ସଟ୍ଡାଉନ୍ ଘୋଷଣା କରାଯାଇଛି। ଗତକାଲି ସନ୍ଧ୍ୟାରେ ଏ ନେଇକି ଜିଲ୍ଲାପାଳ ମନୋଜ କୁମାର ମହାନ୍ତି ନିର୍ଦ୍ଦେଶନାମା ଜାରି କରିଛନ୍ତି। ଜିଲ୍ଲାରେ ଯେଉଁ ଭଳି ଭାବରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି, ଗତକାଲି ହଠାତ୍ 25ଟି ପଜିଟିଭ ଚିହ୍ନଟ ହେବା ପରେ ଜିଲ୍ଲାରେ ମୋଟ ସଂଖ୍ୟା ପହଞ୍ଚିଛି 97ରେ। ତେଣୁ ଏହାକୁ ଦେଖି ଜିଲ୍ଲା ପ୍ରଶାସନ ତରଫରୁ କିଭଳି ଭାବେ ଏହି ସଂକ୍ରମଣକୁ ରୋକାଯାଇପାରିବ ଏବଂ ଅଧିକରୁ ଅଧିକ ସଂକ୍ରମଣ ନ ହେବ ସେଥିପାଇଁ ମଧ୍ୟ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଇଛି। ଆମେ ଦେଖିବା ଯେ ଆଜି ସକାଳୁ ଯେଉଁ 48 ଘଣ୍ଟିଆ ସଟ୍ଡାଉନ୍ ଘୋଷଣା କରାଯାଇଛି, ସକାଳୁ ସମସ୍ତ ଦୋକାନ ବଜାର ଗାଡ଼ି ଚଳାଚଳ ସବୁ ବନ୍ଦ ରହିଛି ଏବଂ ପୋଲିସ ମଧ୍ୟ ବିଭିନ୍ନ ଜାଗାରେ ଜଗି ରହିଛି। ଜିଲ୍ଲାର ବିଭିନ୍ନ ସ୍ଥାନରେ ପୋଲିସ ଜଗି ରହିଛି। ଯେଉଁମାନେ ବିନା କାରଣରେ ଘରୁ ବାହାରୁଛନ୍ତି ସେମାନଙ୍କୁ କଡ଼ା ତାଗିଦ କରୁଛି ଏବଂ ଯାହା ଜଣାପଡ଼ିଛି ଯେ ଯେଉଁ ଶିଳ୍ପ ସଂସ୍ଥାଗୁଡ଼ିକ ରହିଛି ଅନୁଗୁଳରେ, ବଡ଼ ବଡ଼ ଶିଳ୍ପ ସଂସ୍ଥାଗୁଡ଼ିକ ରହିଛି, ସେହି ଶିଳ୍ପ ସଂସ୍ଥାଗୁଡ଼ିକ ହିଁ ଏବେ ପ୍ରଶାସନର ମୁଣ୍ଡବିନ୍ଧାର କାରଣ ପାଲଟିଛି। କାରଣ ଆମେ ଯଦି ଦେଖିବା ଯେ ଗତ କିଛି ଦିନ ପୂର୍ବରୁ ନାଲକୋର ଜଣେ DGM ପାହ୍ୟାର ଅଧିକାରୀ କରୋନା ସଂକ୍ରମିତରେ ପ୍ରାଣ ହରାଇଥିଲେ ଏବଂ ଆଉ ଏକ ବୃହତ୍ ଶିଳ୍ପ ସଂସ୍ଥା, ଘରୋଇ ଶିଳ୍ପ ସଂସ୍ଥା, ଯେଉଁଠିକି ପ୍ରାୟ ଗତକାଲି ଗୋଟିଏ ଦିନରେ 16 ଜଣ ସଂକ୍ରମିତଙ୍କୁ ଚିହ୍ନଟ କରିଛନ୍ତି ଏବଂ ଚିହ୍ନଟ ପୂର୍ବରୁ ସେହି ସଂକ୍ରମିତମାନେ ବିଭିନ୍ନ ଜାଗାକୁ ଯାଇ ଦୋକାନ ବଜାର ବୁଲିଛନ୍ତି ଏବଂ ଲୋକଙ୍କ ସହିତ ମିଶିଛନ୍ତି, ସେମାନଙ୍କ ମଧ୍ୟ କଣ୍ଟାକ୍ଟ ଟ୍ରେସିଂ ଚାଲୁ ରହିଛି। ତେଣୁ ଏହିସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ଯେ ଅନୁଗୁଳ ଜିଲ୍ଲାରେ ନିଶ୍ଚିତ ଭାବରେ ସଟ୍ଡାଉନ୍ର ଆବଶ୍ୟକତା ରହିଥିଲା ଏବଂ ପ୍ରଶାସନ ତରଫରୁ ଉଚିତ ସମୟରେ ଉଚିତ ପଦକ୍ଷେପ ନିଆଯାଇଛି ବୋଲି ମଧ୍ୟ ସାଧାରଣରେ ଆଲୋଚନା ହେଉଛି। ତେବେ ଦେଖାଦେଇଛି ଯେ ଏହି ସଟ୍ଡାଉନ୍ର ଯେଉଁ କରାଯାଇଛି 48 ଘଣ୍ଟିଆ, ଏହା କେତେ ଦୂର ଫଳପ୍ରଦ ହେଉଛି ଏବଂ ଲୋକମାନେ କେତେ ସଚେତନ ହେଉଛନ୍ତି, ଲୋକମାନେ ଏହି ସଟ୍ଡାଉନ୍କୁ କେତେ ମାନୁଛନ୍ତି, ତାହା ହିଁ ଦେଖିବାର ଅଛି। ଅନୁଗୁଳରୁ ଭିକାରୀ ମହାନ୍ତି, News18 ଓଡ଼ିଆ। ଶନିବାର ରବିବାର ସଟ୍ଡାଉନ୍ ହେବନି। ପୁରୀ ଜିଲ୍ଲା ଦୋକାନ ବଜାର ଖୋଲା ରହିବା ସହିତ ଜିଲ୍ଲାରେ ଗାଡ଼ି ଚଳାଚଳ ମଧ୍ୟ ସ୍ୱାଭାବିକ ରହିବ। ହେଲେ ଦ୍ୱିତୀୟ ସପ୍ତାହରୁ ଜିଲ୍ଲାରେ ପ୍ରତି ଶନି ଓ ରବିବାର ସଟ୍ଡାଉନ୍ ଘୋଷଣା କରାଯିବ। କରୋନା କଟକଣାକୁ ଉଲ୍ଲଂଘନ କଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ଅନ୍ଲକ୍2ର ସଟ୍ଡାଉନ୍ ତାଲିକାରୁ ବାଦ୍ ପଡ଼ିଛି ପୁରୀ। ଏଥିସହିତ ଆଜି ମାର୍କେଟ ଛକରୁ ଶ୍ରୀମନ୍ଦିର ଯାଏ 144 ଧାରା ବଳବତ୍ତର ରହିବ। ଅଧିକ ଅପଡେଟ୍ ପାଇଁ ଆମ ସହିତ ପୁରୀରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଯେତେବେଳେ ସବୁ ଯେଉଁ 10ଟି ଯାକ ଜିଲ୍ଲା ସବୁଠି ସଟ୍ଡାଉନ୍ ହେଉଛି, କିନ୍ତୁ ପୁରୀ ଜିଲ୍ଲାରେ ପ୍ରଥମ ଶନିବାର ରବିବାର ସଟ୍ଡାଉନ୍ ହେବ ନାହିଁ, ଜିଲ୍ଲା ପ୍ରଶାସନ ଏଭଳି ନିଷ୍ପତ୍ତି ପଛରେ କ'ଣ କାରଣ? ତ ଏ ପୁରୀ ସହରର ଚିତ୍ର ଆପଣ ଦେଖୁଛନ୍ତି। ପୁରୀ ସହରରେ ଆଜି ଆଉ ଆସନ୍ତାକାଲି ସାପ୍ତାହିକ ସଟ୍ଡାଉନ୍ ପାଳନ କରାଯିବ ନାହିଁ। ଗୋଟେପଟେ ରଥଯାତ୍ରାର ସମ୍ପୂର୍ଣ୍ଣ ପର୍ଯ୍ୟାୟ ଶେଷ ହୋଇନାହିଁ, ଆଜି ନୀଳାଦ୍ରି ବିଜେ ରହିଛି, ଆଜି ମହାପ୍ରଭୁ ରତ୍ନବେଦୀକୁ ବିଜେ କରିବେ। କିନ୍ତୁ ବାକି ଜିଲ୍ଲାଗୁଡ଼ିକରେ ଯେତେବେଳେ ସଟ୍ଡାଉନ୍ ଶନିବାର ରବିବାର ପାଳନ କରାଯାଉଛି, କିନ୍ତୁ ଜୁଲାଇ ମାସର ପ୍ରଥମ ସପ୍ତାହରେ ପୁରୀ ସହରକୁ ଏଥିରୁ ବାଦ୍ ଦିଆଯାଇଛି। ସମୟ ଯୋଉ ବୁଲେଟିନ୍ରେ ବର୍ତ୍ତମାନ ପାଇଁ ଖବରକୁ ଏଠି ରଖିବା। ନମସ୍କାର।